ଓଡ଼ିଶା ତମର ତମେ ଗୋଟେ ଆଞ୍ଚଳିକ ମନବୃତ୍ତି କ'ଣ ରଖୁଛ? ଏ ମିନ୍ନେସ୍ ରହିବା ଉଚିତ ନୁହଁ। ଓଡ଼ିଶା ଆମର, ଆମେ ସମସ୍ତଙ୍କର, ଆପଣଙ୍କର, ଆମେ ସବୁ ଆପଣଙ୍କର, ଆପଣ ଆମର, ଆମେ ତମର। ମୋର ବି ସିନିୟର, ଏକାଠି ଆମେ ବିଧାନସଭାରେ ବହୁ ବର୍ଷ କାମ କରିଛୁ। ଭେରି ଗୁଡ୍ ପାର୍ଲିଆମେଣ୍ଟରିଆନ, ଭଲ ଜଣେ ପାର୍ଲିଆମେଣ୍ଟ ଇଏ ବିଧାନସଭାରେ ଉତ୍ଥାପନ କରନ୍ତି ଚମତ୍କାର ଭାବେ ବିଷୟବସ୍ତୁ। ସେ ଗୋଟେ ଆଞ୍ଚଳିକ ମନବୃତ୍ତି ରଖିକି ଯେଉଁ କହିଛନ୍ତି, ତାଙ୍କର ସସ୍ପେନ୍ସନ୍ ଯଦି ଉଡ୍ର ନ ହୁଏ ତାହେଲେ ଅଲଗା ହେଇଯିବୁ, କୋଶଳ ହେଇଯିବୁ। ଆଏ ଓଡ଼ିଶା ଗୋଟିଏ ଉତ୍କଳ ପ୍ରଦେଶ, ଯାହାର ମାଲିକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଏଇଠିକି ଆଲ୍ଲା ଆସିଛନ୍ତି, ଏଇଠିକି ଯୀଶୁ ଆସିଛନ୍ତି, ସବୁ ଆସିଛନ୍ତି। ଆଉ ତାକୁ କ'ଣ ଗୋଟେ ବିଭେଦ କରିବ ବୋଲି ଷ୍ଟେଟମେଣ୍ଟ ଦଉଛ? ତମ ଭଳିଆ ଲୋକ ଜଣେ ଅଗାଧ ଜ୍ଞାନୀ, ବିଶିଷ୍ଟ ଆଇନଜୀବୀ, ବିଶିଷ୍ଟ ପାର୍ଲିଆମେଣ୍ଟରିଆନ, ଓଡ଼ିଶା ତମର, ତମେ ଗୋଟେ ଆଞ୍ଚଳିକ ମନବୃତ୍ତି କ'ଣ ରଖୁଛ? ଏ ମିନ୍ନେସ୍ ରହିବା ଉଚିତ ନୁହଁ। ଓଡ଼ିଶା ଆମର, ଆମେ ସମସ୍ତଙ୍କର, ଆପଣଙ୍କର, ଆମେ ସବୁ ଆପଣଙ୍କର, ଆପଣ ଆମର, ଆମେ ତମର। ଏମିତି ଫିଲିଙ୍ଗ କରିବାଟା ଆମ ମତରେ ଠିକ ହେଇନି। ମୁଁ ଦେଖିଲେ ଭାଇନାଙ୍କୁ ନମସ୍କାର କରି କହି, ଭାଇନା ଏଭଳିଆ ଫିଲିଙ୍ଗ କରନ୍ତୁନି, ଉତ୍କଳ ଆମର ଗୋଟିଏ, ନିନ୍ଦା କରିବିନି, କହିବି ଏଭଳିଆ କହିବାଟା ଠିକ ହେଇନି। ସେ କଂଗ୍ରେସ ଦଳର ନୁହଁ, ସେ ଜଣେ ରାଜ୍ୟର ଗର୍ବ, ରାଜ୍ୟର ବିଶିଷ୍ଟ ଆଇନଜୀବୀ, ରାଜ୍ୟର ଜଣେ ବିଶିଷ୍ଟ ଶିକ୍ଷାବିତ ନରସିଂହ ମିଶ୍ର, ରାଜ୍ୟର ଗୋଟେ ଭଲ ପାର୍ଲିଆମେଣ୍ଟରିଆନ, ଜଣେ ଲିଡର। ସେ ଏମିତି ଆଞ୍ଚଳିକ ମନୋଭାବ କରି ଡିଭାଇଡ୍ କରିବା ଉତ୍କଳକୁ କରିବା ମତଟା ଠିକ ହେଇନି। ମୁଁ ଦେଖାହେଲେ ନିଶ୍ଚୟ ତାଙ୍କୁ କହିବି ଏଭଳିଆ ବିବୃତ୍ତି ଆପଣଙ୍କ ପାଖରେ ଠିକ ହେଲାନି। କଂଗ୍ରେସ କେବେ ଗୋଟାଏ ଇଣ୍ଡିଆ, ମହାନ ଭାରତ କଂଗ୍ରେସ, ମହାନ ଉତ୍କଳ କଂଗ୍ରେସ, ମିନ୍ନେସ୍ କାମରେ ଆମେ ଆଞ୍ଚଳିକ ମନବୃତ୍ତି, ଛୋଟ ମନବୃତ୍ତିରେ କଂଗ୍ରେସକୁ କେବେ ବ୍ୟବହାର ଲଗେଇନୁ। ଆମେ ସ୍ୱାଧୀନତା ଆଣିଛି କଂଗ୍ରେସ, ଆଜି ଯାହା ଭାରତର ବିକାଶ ହେଇଛି କଂଗ୍ରେସ। ଏ ଥିଲେ କୋଉଠି? ଏ ସାତ ବର୍ଷରେ କଣଟା କରିଛନ୍ତି? କାହାର କରିଛନ୍ତି? ତେଣୁ କଂଗ୍ରେସ ସେଭଳିଆ ବିବୃତ୍ତି କେବେ ଦବନି। କଂଗ୍ରେସ ସମସ୍ତଙ୍କୁ ନେଇ ଚାଲିଛି, ଆମ ଉତ୍କଳ ଆମର, ଆସ ସମସ୍ତେ ଏକାଠି ଉତ୍କଳର ଡେଭଲପମେଣ୍ଟ କରିବା। ନାଇଁ, ମୁଁ ଅନୁରୋଧ କରିବି ଭାଇନା, ବାଇଚାନ୍ସ ବାହାରି ପଡ଼ିଥିବ, ଯଦି ବାହାରି ପଡ଼ିଥିବ ଏଇଟା ଠିକ ହେଇନି। ମୁଁ କହିପାରିବିନି ସେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି, କିନ୍ତୁ ଡିଭାଗ କରିବା ପାଇଁ ଯେଉଁ ବିବୃତ୍ତି ଦିଆଯାଇଛି ଯେ ତାଙ୍କ ସସ୍ପେନ୍ସନ୍ ଉଡ୍ର ନ ହୁଏ, ତାଙ୍କ ନାଁ କ'ଣଟି? ମନୋଜ ବାବୁଙ୍କର, ତାହେଲେ ମୁଁ କୋଶଳ କରିଦେବି, ଆମେ ବରଦାସ୍ତ କେବେ କରିବୁନି। ଆମର ମହାନ ଉତ୍କଳ ହେଉଛି ମହାନ, ଆମେ ଉତ୍କଳରେ ଅଛୁ, ଉତ୍କଳର ସମ୍ମାନ ରଖିବୁ, ଉତ୍କଳ ମାନ ରଖିବୁ, ଉତ୍କଳ ମାଟିର ସମ୍ମାନ ରଖିବୁ। ନା ନାଇଁ, କରିବାଟା ଉଚିତ ନୁହଁ। ନା ନାଇଁ, ଏଗୁଡ଼ା ଉଚିତ ନୁହଁ, ସେ ନିଜେ ଭୁଲ କରୁଛନ୍ତି କହିକିରି। ତମେ ରାଜ୍ୟର ନେତା, ତମେ ଗୋଟେ ଅଞ୍ଚଳ ନେତା ନୁହଁ, ତେଣୁ ଏଭଳିଆ ବିବୃତ୍ତି ଠିକ ହେଇନି।